ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ପଶି ଆକ୍ରମଣ ହତ୍ୟା ମାମଲାରେ 14 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ପାରଳାଖେମୁଣ୍ଡି ଅତିରିକ୍ତ ଜିଲ୍ଲା ଦୋରା ଜଜ୍ ପ୍ରଦୀପ କୁମାର ସାମଲ। 2009 ମସିହା ମାର୍ଚ୍ଚ ମାସ 12 ତାରିଖ ହୋଲି ଦିନ ଘଟିଥିଲା ଘଟଣା। ଅଭିଯୋଗ ପ୍ରକାରେ ଘାସିସାହିରେ ଘରର କବାଟ ଭାଙ୍ଗି ଘରେ ପଶି ମରଣାନ୍ତକ ଆକ୍ରମଣ ସହ ପଥର ଛେଚି ହତ୍ୟା ଉଦ୍ୟମ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ 7 ଦିନ ପରେ ଶିବା ନାଗବଂଶକୁ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ 16 ଜଣ ଅଭିଯୁକ୍ତ ରହିଥିବା ବେଳେ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ସମସ୍ତ ଅଭିଯୁକ୍ତଙ୍କୁ 15 ବର୍ଷ ପରେ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା 16 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 14 ଜଣ ଦୋଷୀଙ୍କୁ ପାରଳାଖେମୁଣ୍ଡି ଉପକାରାଗାରକୁ ପଠାଇ ଦିଆଯାଇଛି। 12/3/2019 ଦ୍ୱିପ୍ରହର 2ଟା ବେଳେ ଯେଉଁ ଘାସି ସାହିର ଅଞ୍ଜଳି ଘର କବାଟକୁ ଶାବଳରେ ଭାଙ୍ଗି ମୁଦାଲା ମାନେ ଯେତେବେଳେ ଚିନାବାବୁ ନାଗବଂଶ, ବାବି ଗୁରାଲୁ, ଶିବା ନାଗବଂଶ ଏମାନେ ସବୁ ଶୋଇଥିଲେ, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ଉପରେ ମଧ୍ୟ ଜଣଙ୍କ ଉପରେ ପଥର ଛେଚି ଦେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେତେବେଳେ ହୃଦବୋଧ କଲେ ଯେ ସେମାନେ ମରିଯାଇଛନ୍ତି, ପୁଣି ସେମାନେ ଆଉ ଜଣଙ୍କ ଘରକୁ ଯାଇଥିଲେ ଯେ ମଧୁ ନାଗବଂଶ, ଏବଂ ମଧୁ ନାଗବଂଶଙ୍କ ଘରକୁ ଯାଇକି ତାଙ୍କ ସ୍ତ୍ରୀକୁ ଠେଲାପେଲା କରିଥିଲେ ଏବଂ ମଧୁ ନାଗବଂଶକୁ ବାଡ଼ାବାଡ଼ି କଲା ପରେ ତାକୁ ଘୋଷାରିକି ଆଣିକି ସେ ତାଙ୍କ ଦାଣ୍ଡପଟ ନାଳରେ ତାକୁ ସେଠି ପକେଇଥିଲେ ଏବଂ ଛାତିରେ ମଧ୍ୟ ପଥର ନଦୀଥିଲେ। ତାପରେ ଏ ଯୋଉ ଆମର ଯେ ପାନାଡ଼ା ସିନୋର ତାଙ୍କ ଘରକୁ ଯାଇକି ତାଙ୍କ ମଧ୍ୟ କବାଟ ଭାଙ୍ଗିବାକୁ ଯାଇଥିଲେ। ତାପରେ ପରେ ସେମାନେ ପୁଲିସ ତାଙ୍କୁ ପହଞ୍ଚିକି ସେଠି ଉଦ୍ଧାର କରିଥିଲେ। ଏତଦ୍ବ୍ୟତୀତ ମୁଦାଲା ମାନେ ଯେଉଁମାନଙ୍କୁ ଆଜି ଦଣ୍ଡବିଧାନ ହେଲା, ସେମାନେ ରାମଚନ୍ଦ୍ର ପାନାଡ଼, ଅପନା ନାଗବଂଶ, ସରସ୍ୱତୀ ନାଗବଂଶ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏଥିରେ କୋର୍ଟ ବିଚାର କରି ବିଭିନ୍ନ ସାକ୍ଷୀମାନଙ୍କର ବୟାନକୁ ଭିତ୍ତିଭୂମି କରି ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟ ଜଜ୍ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାମଲ ସମସ୍ତ ଆଶାୟୀମାନଙ୍କୁ ଦଣ୍ଡବିଧାନ କରିଛନ୍ତି। ସେଥିରେ ଆଶାୟୀମାନଙ୍କୁ 147, 148, 452, 427, 341, 326, 307, 506 ଏବଂ 302 ଏବଂ ମୋଟ ଉପରେ 302ରେ ସେମାନଙ୍କୁ ଲାଇଫ ଇମ୍ପ୍ରିଜମେଣ୍ଟ କରିଛନ୍ତି ଏବଂ ସମସ୍ତ ଏଇସବୁ ଅଫେନ୍ସରେ ସେମାନଙ୍କୁ ସଶ୍ରମ କାରାଦଣ୍ଡ କରିଛନ୍ତି ଏବଂ କୌଣସି ଗୋଟେ ଗୋଟେ ଅଫେନ୍ସରେ ମଧ୍ୟ ଫାଇନ୍ କରିଛନ୍ତି। ଅନାଦେୟ ଫାଇନ୍ ହେଲେ ତାଙ୍କ ପାଇଁ ଦଣ୍ଡବିଧାନ ବ୍ୟବସ୍ଥା କରିଛନ୍ତି ଏବଂ 302ରେ ଲାଇଫ ଇମ୍ପ୍ରିଜମେଣ୍ଟ କରିବା ସହିତ ଡିଫଲ୍ଟ 10,000 ଟଙ୍କା ଜରିମାନା କରିଛନ୍ତି ଏବଂ ଜରିମାନା ଅନାଦେୟ ହେଲେ ସେଥିରେ ମଧ୍ୟ ଜେଲ୍ ଯିବାର ବ୍ୟବଧାନ ବା ପ୍ରାବଧାନ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଯୋଉ ମୁଦାଲା ମାନେ ଥିଲେ, 16 ଜଣ ମୁଦାଲାଙ୍କର ବିଚାର ଚାଲିଥିଲା, ସେଥିରୁ 2 ଜଣଙ୍କର ଦେହାନ୍ତ ହୋଇଥିଲା ଏବଂ ବାଦ ବାକି 14 ଜଣଙ୍କର ମୁଦାଲା ସମସ୍ତଙ୍କୁ ଲାଇଫ କନଭିକ୍ସନ। ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।